ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ କେମିତି ମଣିଷ ବର୍ବରତାର ସବୁ ସୀମା ପାର କରିଛି, କେମିତି ସପୁରୀରେ ବାଣ ରଖାଯାଇଥିଲା ଆଉ ଏକ ଗର୍ଭବତୀ ହାତୀ ତାକୁ ଖାଇ କେମିତି ମୃତ୍ୟୁ ମୁଖରେ ପଡ଼ିଥିଲା। ଏ ଘଟଣା ସାରା ଦେଶରେ ଚହଳ ପକାଇଥିଲା ଯେ ମଣିଷ କେମିତି ପଶୁ ପାଲଟିଗଲା। ଠିକ୍ ସେମିତି ବେଳେବେଳେ ମଣିଷ ନିଜେ ପଶୁ ନ ହେଲେ ମଧ୍ୟ ପଶୁ ସାହାଯ୍ୟରେ କେମିତି ବର୍ବରତା ଘଟାଏ, ତାର ଏକ ଚିତ୍ର ଆସିଛି ରାଜସ୍ଥାନରୁ। ଯୋଧପୁରର ଜଣେ ରେଷ୍ଟୁରାଣ୍ଟ ମାଲିକଙ୍କ ବର୍ବରତା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜସ୍ଥାନ ଯୋଧପୁରର ଏକ ରେଷ୍ଟୁରାଣ୍ଟରେ କାମ କରୁଥିବା ଜଣେ କର୍ମଚାରୀ ନିଜ ମାଲିକଙ୍କୁ ଗତ ମାସର ଦରମା ମାଗିଥିଲେ। ବାସ୍, ନିଜ ପ୍ରାପ୍ୟ ମାଗି ସତେ ଯେମିତି ସେ ପାପ କରିଦେଲେ। ଏଥିରେ ମାଲିକ ଜଣକ ଉତ୍କ୍ଷିପ୍ତ ହୋଇ ନିଜର ପୋଷା କୁକୁରକୁ ଲଗାଇଦେଲେ ଏହି କର୍ମଚାରୀଙ୍କ ପଛରେ। ଫଳରେ ପୋଷା କୁକୁର ଆକ୍ରମଣରେ ଆହତ ହୋଇଛନ୍ତି ଏହି କର୍ମଚାରୀ ଜଣକ। ଏଭଳି ଅମାନବୀୟ କାଣ୍ଡ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ପୋଲିସ ମଧ୍ୟ ଏମିତି ଘଟଣା ଶୁଣି ହତବାକ୍। ଏମିତି ବର୍ବରତା ବି ମଣିଷ ସହ ମଣିଷ କରିପାରେ? ଆମେ ଏମିତି ଚିତ୍ର ଅନେକ ସମୟରେ ସିନେମାରେ ଦେଖିଥାଉ, କିନ୍ତୁ ବାସ୍ତବରେ ଯେ କିଏ ଏମିତି ବର୍ବର କାଣ୍ଡ କରିବ ତାହା ଭାବି ବି ହେଉନି। ଜଣେ ଗରିବ ଲୋକ ଯିଏ ଖଟିଲେ ଖାଇବ, ତାକୁ ଯଦି ଟଙ୍କା ବଦଳରେ ଯନ୍ତ୍ରଣା ଦିଆଯାଏ ତାହେଲେ କେମିତି ଲାଗିବ ଭାବିଲେ? ବର୍ତ୍ତମାନ ଦେଶରୁ ଲକଡାଉନ ହଟିଛି ଆଉ ଧୀରେ ଧୀରେ ସବୁକିଛି ସ୍ୱାଭାବିକ ବି ହେଉଛି। ଏହି ଅନଲକ୍ ପର୍ଯ୍ୟାୟରେ ହୋଟେଲ ଆଉ ରେଷ୍ଟୁରାଣ୍ଟ ବି ଖୋଲିଛି। ତେବେ ଲକଡାଉନ ଯୋଗୁଁ ସମସ୍ତେ ଅର୍ଥ ଅଭାବର ସାମ୍ନା କରିଛନ୍ତି। ତେଣୁ ଯେତେବେଳେ କାମ ଆରମ୍ଭ ହୋଇଛି, ସମସ୍ତେ ନିଜ ପ୍ରାପ୍ୟ ନେବାକୁ ଅନାଇ ବସିଛନ୍ତି। ହେଲେ ଏହି କର୍ମଚାରୀ ଜଣକ କେବେ ବି ଭାବିନଥିଲେ ଯେ ଖଟିଲା ପରେ ତାଙ୍କୁ ଦରମା ଆକାରରେ କୁକୁର ଦ୍ୱାରା କାମୁଡ଼ାଇ ଲହୁ ଲୁହାଣ କରାଯିବ। ଏ ଘଟଣା ନେଇ କର୍ମଚାରୀ ଜଣକ ଥାନାରେ ମାମଲା ଦାୟର କରିଛନ୍ତି ଆଉ ଘଟଣା ନେଇ ପୋଲିସ ଛାନବିନ ଆରମ୍ଭ କରିଛି। ତେବେ ପ୍ରଶ୍ନ ଉଠୁଛି ଯେ ଧୀରେ ଧୀରେ ମଣିଷ କ'ଣ ତାର ପ୍ରବୃତ୍ତି ଭୁଲି ଯାଉଛି କି? ଭଲ ମନ୍ଦର ଫରକ ବୁଝିପାରୁନି? ଏମିତି ନିଷ୍ଠୁର କେମିତି ହେଇପାରେ ମଣିଷ? ମଣିଷ ସହ ପଶୁ ଭଳି ବ୍ୟବହାର କେମିତି କରୁଛି? ସତରେ ମଣିଷ ମାନବିକତା ସହିତ ମାନବ ସୁଲଭ ଗୁଣ ବି ହରାଉଛି। ତେବେ ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍.କମ୍।